କିଛି ନୂଆ ଶିଖିବା କିଛି ନୂଆ ଜାଣିବା କିନ୍ତୁ ବୁଝିବା ପଢ଼ିବା ଏବଂ ପ୍ରୟୋଗ କରିବା ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ ଚାଲନ୍ତୁ ଟାଇଟଲ ଓ ଥମ୍ବନେଲ ନିଶ୍ଚିତ ଭାବରେ କହିଥିବ କି ଆଜିର ଭିଡ଼ିଓଟି ହେଉଛି ଇଂଲିଶ ଗ୍ରାମାର ଉପରେ ଇଂଲିଶ ଗ୍ରାମାରର ଆମେ ଆଜି ଟେନ୍ସ ବିଷୟରେ ପଢ଼ିବାର ପାର୍ଟ ୱାନ୍ ଭିଡ଼ିଓ ତ ଟେନ୍ସ କହିଲେ କାଳ ତ ସେଇ ଟେନ୍ସରେ କ'ଣ କ'ଣ ରହିଛି ଆମେ ଏଇ ଭିଡ଼ିଓରେ ସବୁକିଛି ଜାଣିବା ଏଇଟା ହେଉଛି ପ୍ରଥମ ଭିଡ଼ିଓ ୟାପରେ ଟେନ୍ସର ଅଲଗା ପାର୍ଟସ୍ ଗୁଡ଼ାକ ଆସିବ ତାହେଲେ ଆରମ୍ଭ କରିବା ଟେନ୍ସ ବା କାଳ ଟେନ୍ସ ବା କାଳକୁ ଓଡ଼ିଆରେ ଯଦି ଆମେ ବୁଝିବା ତାକୁ କୁହାଯାଏ ସମୟ ତ ଟେନ୍ସେସ୍ ହେଉଛି ବହୁବଚନ ତ ଇଂଲିଶରେ ଟେନ୍ସର ପ୍ଲୁରାଲ ଫର୍ମ ହେଲା ଟେନ୍ସେସ୍ ତ ସେଥିପାଇଁ ମୁଁ ଲେଖିଛି ଟେନ୍ସେସ୍ ଆଉ ଏଇ ଯୋଉ ଟେନ୍ସ ରହିଲା ବା ସମୟକୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି ଗ୍ରାମାରରେ ବା ଆମ ଓଡ଼ିଆ ବ୍ୟାକରଣରେ ମଧ୍ୟ ତିନୋଟି ଭାଗରେ ବିଭକ୍ତ କରାଯାଇଛି ତ ପ୍ରଥମ ଭାଗଟି ହେଉଛି ପାଷ୍ଟ ଅତୀତ କାଳ ସମୟ ଯୋଉଟା ସରିଯାଇଛି ସେଇଟା ହେଲା ଅତୀତ ବା ପାଷ୍ଟ ଟେନ୍ସ ଦ୍ୱିତୀୟ ଶ୍ରେଣୀଟି ହେଉଛି ପ୍ରେଜେଣ୍ଟ ଟେନ୍ସ ବା ବର୍ତ୍ତମାନ କାଳ ଯୋଉ ସମୟଟା ଚାଲିଛି ତାକୁ କୁହାଯାଏ ପ୍ରେଜେଣ୍ଟ ଟେନ୍ସ ବା ବର୍ତ୍ତମାନ କାଳ ଏବଂ ଯୋଉଟା ଆସିବାକୁ ଅଛି ତାକୁ କୁହାଯାଏ ଫ୍ୟୁଚର ଟେନ୍ସ ବା ଭବିଷ୍ୟ କାଳ ତ ଆମେ ଏଇଠି ବୁଝିଲେ କି ସମୟ ତିନୋଟି ଶ୍ରେଣୀରେ ବିଭକ୍ତ ବ୍ୟାକରଣରେ ସେଟା ଇଂରାଜୀ ହଉ ବା ଓଡ଼ିଆ ହଉ ଗୋଟେ ହେଉଛି ଇଂଲିଶରେ କହିଲେ ପାଷ୍ଟ ଟେନ୍ସ ପ୍ରେଜେଣ୍ଟ ଟେନ୍ସ ଏବଂ ଫ୍ୟୁଚର ଟେନ୍ସ ଅତୀତ କାଳ ବର୍ତ୍ତମାନ କାଳ ଭବିଷ୍ୟତ କାଳ ଟେନ୍ସକୁ ପଢିବା ପୂର୍ବରୁ ଯେହେତୁ ଏଇଟା ସମୟ ଉପରେ ନେଇକି ବ୍ୟାକରଣଟି ତ ସମୟ କାହା ଉପରେ ଡିପେଣ୍ଡ କରେ କାହା ଉପରେ ନିର୍ଭର କରେ ଆମେ ଯୋଉ କର୍ମ କରନ୍ତି ବା ଯୋଉ ଆମେ ଯୋଉ କ୍ରିୟାଟି କରନ୍ତି ଯୋଉ ଆକ୍ସନଟି ଆମେ ନିଅନ୍ତି ସେ ଆକ୍ସନ ଶବ୍ଦଟିକୁ କୁହାଯାଏ ଇଂଲିଶରେ ଭର୍ବ ତ ସେ ଭର୍ବର ଭିଡ଼ିଓଟି ଡେସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ ଦେଇଦେଇଥିବି ଅଲରେଡି ଇଂଲିଶର ପ୍ଲେଲିଷ୍ଟ ଅଛି ସେଠି ଯାଇକି ଦେଖିପାରିବେ ବା ଯୋଉମାନେ ଦେଖିନାହାନ୍ତି ସେମାନେ ଡେସ୍କ୍ରିପ୍ସନ୍ ବକ୍ସର ଲିଙ୍କରେ ଯାଇକି ଦେଖିପାରିବେ କି ଭର୍ବ କ'ଣ ଆଉ ଭର୍ବ କାହାକୁ କୁହାଯାଏ ସବୁ ଜିନିଷ ଡିଟେଲ୍ସ ଅଛି ତ ଟେନ୍ସେସ୍ ଜାଣିବା ପୂର୍ବରୁ ଆମକୁ ଭର୍ବ ଜାଣିବା ବି ଦରକାର ତ ପ୍ରଥମ କଥା ଯୋଉ କାମଟି ଅତୀତରେ ହେଇସାରିଛି ଯଦି ମୁଁ ଏଠି ନେବି ଉଦାହରଣ ଆଇ ଡିଡ୍ ମାନେ ମୁଁ ଗୋଟେ ଜିନିଷ କରିସାରିଲି ତାକୁ ଯଦି ବର୍ତ୍ତମାନେ ଦେଖିବା ଆଇ ଡୁ ମୁଁ କରେ ଭବିଷ୍ୟତରେ ଯଦି କହିବା ଆଇ ୱିଲ୍ ଡୁ ମୁଁ କରିବି ତ ଗୋଟେ ଜିନିଷ ସରିଯାଇଛି ଗୋଟେ ଜିନିଷ ଚାଲିଛି ଆଉ ଗୋଟେ ଜିନିଷ ହବ ତ ଏଇ ଭାଗରେ ଟେନ୍ସେସ୍ ତିନୋଟି ଶ୍ରେଣୀରେ ବିଭକ୍ତ ପାଷ୍ଟ ପ୍ରେଜେଣ୍ଟ ଆଣ୍ଡ ଫ୍ୟୁଚର କିନ୍ତୁ ସେ ପାଷ୍ଟ ପ୍ରେଜେଣ୍ଟ ଆଣ୍ଡ ଫ୍ୟୁଚର ଟେନ୍ସ ମଧ୍ୟ କିଛି ଶ୍ରେଣୀରେ ବିଭକ୍ତ ଯିବା ଜାଣିବା ପ୍ରେଜେଣ୍ଟ ଟେନ୍ସ ବା ବର୍ତ୍ତମାନ କାଳ ପ୍ରଥମେ ଆମେ ବର୍ତ୍ତମାନ କଥା ବୁଝିବା ତାପରେ ଆମେ ଅତୀତକୁ ଯିବା ଏବଂ ତାପରେ ଆମେ ଭବିଷ୍ୟତ ଟେନ୍ସ କଥା ବୁଝିବା ତ ପ୍ରେଜେଣ୍ଟ ଟେନ୍ସ ଚାରୋଟି ଭାଗରେ ବିଭକ୍ତ ପ୍ରଥମ ଭାଗଟି ହେଉଛି ପ୍ରେଜେଣ୍ଟ ସିମ୍ପଲ ପ୍ରେଜେଣ୍ଟ ସିମ୍ପଲରେ କ'ଣ ଆସେ ଆଇ ପ୍ଲେ ତା ଅର୍ଥ କହିଲେ ମୁଁ ଖେଳେ ଦ୍ୱିତୀୟଟି ହେଉଛି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଯୋଉ ଜାଗାରେ ଉଦାହରଣ ନେବା ଆଇ ଆମ୍ ପ୍ଲେଇଂ ମୁଁ ଖେଳୁଅଛି ମାନେ ଜିନିଷଟି ଚାଲିଛି ଗୋଟେ ଜିନିଷ ମୁଁ ଖେଳେ ବା ମୁଁ କରେ ବା ମୁଁ ପଢେ ଆଉ ଗୋଟେ ଜିନିଷ ସେଟା କଣ୍ଟିନ୍ୟୁଅସ୍ ପ୍ରୋସେସରେ ଚାଲିଛି ତୃତୀୟଟି ହେଉଛି ପ୍ରେଜେଣ୍ଟ ପରଫେକ୍ଟ ଆଇ ହାଭ୍ ପ୍ଲେଡ୍ ତା ମାନେ ମୁଁ ଖେଳିଛି ମାନେ ମୁଁ ସେ କାମଟାକୁ ଜଷ୍ଟ ସାରିଛି ଟିକେ ସମୟ ଆଗରୁ ମୁଁ ସାରିଛି ଯୋଉଟାକି ଟିକେ ସମୟ ଆଗରୁ ହିଁ ସରିଛି ଚତୁର୍ଥଟି ହେଉଛି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଆଇ ହାଭ୍ ବିନ୍ ପ୍ଲେଇଂ ମୁଁ ଖେଳି ସାରୁଅଛି ତା ମାନେ ହେଲା ମୁଁ ଯୋଉ କାମଟା କରୁଛି ସେ କାମଟା ଆଉ ଟିକେ ସମୟ ଭିତରେ ସରିଯିବ ତ ଏବେ ଆମେ ବୁଝିପାରିଲେ କି ଟେନ୍ସ ଯୋଉ ପ୍ରେଜେଣ୍ଟ ଟେନ୍ସ ରହିଲା ସେ ଚାରୋଟି ଶ୍ରେଣୀରେ ବିଭକ୍ତ ପ୍ରେଜେଣ୍ଟ ସିମ୍ପଲ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ପ୍ରେଜେଣ୍ଟ ପରଫେକ୍ଟ ଆଉ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ତ ଏମାନଙ୍କୁ କାହିଁକି ଏମିତି ଭାଗବଣ୍ଟା କରାଯାଇଛି କାରଣ ସେ ଭର୍ବର ଆକ୍ସନକୁ ନେଇକି ସେ ଆକ୍ସନ ୱାର୍ଡ କ'ଣ କରୁଛି କୋଉ ସମୟରେ କ'ଣ କରୁଛି ତାକୁ ନେଇକି ଟେନ୍ସେସ୍କୁ ଚାରୋଟି ଭାଗରେ ବିଭକ୍ତ କରାଯାଇଛି ଏବେ ଜାଣିଲେ ପ୍ରେଜେଣ୍ଟ ଟେନ୍ସ ବିଷୟରେ ଜାଣିବା ପାଷ୍ଟ ଟେନ୍ସ ବିଷୟରେ ପାଷ୍ଟ ଟେନ୍ସ ବା ଅତୀତ କାଳ ତାକୁ ବି କେମିତି ବିଭକ୍ତ କରାଯାଇଛି ଜାଣିବା ସେମ୍ ୱେରେ ବିଭକ୍ତ କରାଯାଇଛି ଯେମିତି ପ୍ରେଜେଣ୍ଟକୁ ବିଭକ୍ତ କରାଯାଇଥିଲା ପ୍ରଥମଟି ହେଉଛି ପାଷ୍ଟ ସିମ୍ପଲ ଉଦାହରଣ ନବା ଯଦି ଆଇ ପ୍ଲେଡ୍ ମୁଁ ଖେଳିଲି ଦ୍ୱିତୀୟଟି ହେଉଛି ପାଷ୍ଟ କଣ୍ଟିନ୍ୟୁଅସ୍ ଆଇ ୱାଜ୍ ପ୍ଲେଇଂ
ମୁଁ ଖେଳୁଥିଲି ଏଠି ଆମେ ଜାଣିପାରିଲେ କି ମୁଁ ଖେଳିଲି ମାନେ ଜଷ୍ଟ ମୁଁ ଖେଳି ସାରିଲି ଆଉ ଗୋଟେ ହେଲା ମୁଁ ଖେଳୁଥିଲି ମାନେ ମୁଁ ଏବେ ହିଁ ଖେଳୁଥିଲି ପାଷ୍ଟ ପରଫେକ୍ଟ କହିଲେ ଆଇ ହାଡ୍ ପ୍ଲେ ମୁଁ ଖେଳିଥିଲି ଏବଂ ଚତୁର୍ଥଟି ହେଉଛି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଆଇ ହାଡ୍ ବିନ୍ ପ୍ଲେଇଂ ମୁଁ ଖେଳି ସାରିଥିଲି ମୁଁ କିଛି ସମୟ ପୂର୍ବରୁ କାମଟି ସରିଥିଲା ଡିଫରେନ୍ସ ଗୁଡାକ ବୁଝା ପଡୁଛି ନା ପ୍ରେଜେଣ୍ଟ ଆଉ ପାଷ୍ଟ ଟେନ୍ସ ଭିତରେ କେମିତି ବୁଝା ପଡୁଛି ଯଦି ବି ଡାଉଟ୍ ରହିଛି ଆମେ ପ୍ରତ୍ୟେକ ଜିନିଷକୁ ଆଗାମୀ ଭିଡିଓଜ୍ ଗୁଡାକରେ ଗୋଟେ ସିରିଜ୍ ରହିବ ଆଗାମୀ ଭିଡିଓଜ୍ ଗୁଡାକରେ ଆମେ ଟିକି ଟିକି କରିକି ସବୁ ଜିନିଷକୁ ବୁଝିବା ଫ୍ୟୁଚର ଟେନ୍ସ ବା ଭବିଷ୍ୟ କାଳ ଯେମିତି ପ୍ରେଜେଣ୍ଟକୁ ଚାରୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି ଯେପରିକି ପାଷ୍ଟ ଟେନ୍ସକୁ ଚାରୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି ତାର ଆକ୍ସନ୍ ୱାର୍ଡର ଟାଇମିଂକୁ ନେଇକି ସେଇଭଳି ଫ୍ୟୁଚର ଟେନ୍ସକୁ ମଧ୍ୟ ଚାରୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି ତ ସେମ୍ ଫ୍ୟୁଚର ସିମ୍ପଲ ଯୋଉଠିକି ଉଦାହରଣ ଆମେ ନେବା ଆଇ ୱିଲ୍ ପ୍ଲେ ତା ମାନେ ମୁଁ ଖେଳିବି ଦ୍ୱିତୀୟଟି ହେଉଛି ଫ୍ୟୁଚର କଣ୍ଟିନ୍ୟୁଅସ୍ ଯୋଉଠି କଣ୍ଟିନ୍ୟୁଅସ୍ ପ୍ରୋସେସ୍ ହେଉଛି ଆଇ ୱିଲ୍ ବି ପ୍ଲେଇଂ ମୁଁ ଖେଳୁଥିବି ତୃତୀୟଟି ହେଉଛି ଫ୍ୟୁଚର ପରଫେକ୍ଟ ଆଇ ୱିଲ୍ ହାଭ୍ ପ୍ଲେଡ୍ ମୁଁ ଖେଳି ସାରିଥିବି ଚତୁର୍ଥଟି ରହୁଛି ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଯୋଉ ଜାଗାରେ ସେ କହୁଛି ଆଇ ୱିଲ୍ ହାଭ୍ ବିନ୍ ପ୍ଲେଇଂ ମୁଁ ଖେଳି ସାରୁଥିବି ତା ମାନେ ଟିକେ ସମୟ ଭିତରେ ମୁଁ ଜିନିଷଟାକୁ କମ୍ପ୍ଲିଟ୍ କରିବି ଏସବୁ ଜିନିଷ ଟାଇମ୍ ଉପରେ ଡିପେଣ୍ଡ କରେ ଆଉ ଭର୍ବ ଉପରେ ଡିପେଣ୍ଡ କରେ ତ ଟେନ୍ସେସ୍କୁ ବୁଝିବା ପୂର୍ବରୁ ଆମକୁ ଭର୍ବ ବୁଝିବାକୁ ପଡିବ ଗୋଟେ ଜାଗାରେ ଜିନିଷଟି ହଉଛି ବା ଜଷ୍ଟ ହେଇଛି ବା ଟିକେ ସମୟ ଭିତରେ ସରିଯିବ ଆଉ ଗୋଟେ ଜିନିଷରେ ଘଟଣା ଘଟି ସାରିଛି ଆଉ ଗୋଟେ ଜାଗାରେ ସେଇ କର୍ମଟି ହବ ତ ଏଇଟା ରହିଲା ଟେନ୍ସେସ୍ର ପ୍ରଥମ ଭାଗ ଇଣ୍ଟ୍ରୋଡକ୍ସନ୍ ପାର୍ଟ ଯଦି ଡାଉଟ୍ ରହିଗଲା ବୁଝିହେଲାନି ବା କିଛି କ୍ୱେଶ୍ଚିନ୍ସ ରହିଛି ଆଉ ଟେନ୍ସର ନିଜର କିଛି ମତାମତ ଅଛି ମୋତେ କମେଣ୍ଟରେ ଜଣାଅ ଟେନ୍ସର ଗୋଟେ ସିରିଜ୍ ଆସିବ କିଛି ପାର୍ଟସ୍ ନେଇକି ଆସିବ ଆଗକୁ ତ ବର୍ତ୍ତମାନ ପାଇଁ ଏତିକି ଥାଉ ଟେନ୍ସେସ୍ରେ ଆମେ ଇଣ୍ଟ୍ରୋଡକ୍ସନ୍ରେ ବୁଝିଲେ କିଛି ଜାଣିପାରିଲେ କି ଟେନ୍ସକୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି ଆଉ ସେ ତିନୋଟି ଶ୍ରେଣୀ ତାପରେ ଏଗେନ୍ ଚାରୋଟି ଶ୍ରେଣୀରେ ବିଭକ୍ତ ହେଇଛନ୍ତି ମୋତେ ଭିଡ଼ିଓଟା କେମିତି ଲାଗିଲା କହିବ ଅନ୍ୟମାନଙ୍କ ସହିତ ଡେଫିନେଟଲି ଏତେ ଇନଫର୍ମେଟିଭ୍ ଭିଡ଼ିଓକୁ ସେୟାର କର ଭିଡ଼ିଓକୁ ଲାଇକ୍ କର ମୋତେ ଭଲ ଲାଗିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ ଏମିତି ଆମେ ମିଶିକି ପାଠ ପଢୁଥିବା ଆଉ କିଛି କିଛି ଜିନିଷ ଶିଖୁଥିବା ଦେଖା ହେବା ଆଗାମୀ ଭିଡ଼ିଓରେ ଭଲରେ ରୁହ ସୁସ୍ଥ ରୁହ ମୋତେ ଅନୁମତି ଦେବ ବାଏ।